ଚିଠି ଲେଖିବାଟା ଏତେ କଷ୍ଟ। ଲେଖି ଲେଖି ମୋର ଦିସ୍ତାଇ କାଗଜ ସରିଲାଣି, ହେଲେ ମୋର ଲେଖା ସରୁନି। ଚୁଚୁନ୍ଦ୍ରି, ବେ ଚୁଚୁନ୍ଦ୍ରି, ହେ କୁଆଡ଼େ ଗଲୁ ରେ ଚୁଚୁନ୍ଦ୍ରି? ଇଲୋ ମା, ହେ ତୁ ଏଇଠି ଠିଆ ହେଇଛୁ? ମୁଁ ସାରା ବାରିପଟ ସାରା ଖୋଜି ଖୋଜି ଆଇଲିଣି, ଦେଖିଲା ବେଳକୁ ତୁ ଏଇଠି ଠିଆ ହେଇଛୁ। କ'ଣ କରୁଛୁ ରେ? ପାଠ ପଢୁଛି। ପାଠ ପଢୁଛୁ? ହଉ ହଉ, ମନ ଲଗେଇ ପାଠ ପଢ। ଏଁ ବାପା ଲୋ। ଓଲୋ। ଏ ପ୍ରେମ ପାଠ ଏତେ କଷ୍ଟ, ମୋର ଜମା ମନେ ରହୁନାହିଁ। ଆଉ? ଖାଲି ପାଠ ପଢିବା ଆରମ୍ଭ କଲେ ତାଙ୍କ କଥା ମନେ ପଡୁଛି। ଆ ରାଣ୍ଡି ଛୁଆରେ ବେ, କ'ଣ କହିଲୁ? ପାଠ ପଢିଲା ବେଳକୁ ତାଙ୍କ କଥା ମନେ ପଡୁଛି? ହଁ। ଶଳା, ମୁଁ ଦେଖୁଛି ତୋର ଯାବତୀୟ ଡିଫେକ୍ଟ ଅଛି। ଏଇ ମା, ଆଗକୁ ପରୀକ୍ଷା, ମନ ଲଗେଇ ପାଠ ପଢ। କାହା କଥା ମନ ଭିତରେ ପୁରା ନା, ସେ ସମୟ ଅଛି, ଆସି ଭିତରେ ମନକୁ ପଶିବ। ତୁ ଗୋଟେ କାମ କର ମା, ସେ ବାଡ଼ିପଟ କବାଟ, ଦାଣ୍ଡ ଦୁଆର କବାଟ ସବୁ କିଳି ଦେ। ମୁଁ ଯାଉଛି, ଗୋଟେ କାମରେ ଯାଉଛି, ଆସିଲା ପରେ ପଚାରିବି କ'ଣ ତୁ ପାଠ ପଢିଛୁ। ହଉ। ହେଲା, ଦେ କବାଟ ଦେ, ବଡ଼ ହେଇଗଲା। ଏ sorry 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 uncle, sorry. କୋଉଠୁ ଆସି କୋଉଠି ବସିଗଲି ବେ? ଇସ୍, ଏ ଆଖି କଣ ନ ଦେଖିଲା? ବାପା ଲୋ। ଓଲୋ। ମାଇଲା। ମାଇଲା? କିଏ ମାଇଲା? କୋଉଠି ମାଇଲା? କେତେବେଳେ ମାଇଲା? ହେଁ? ବାପା ଲୋ। ଓଲୋ। ଦେଖିଲା। ଦେଖିଲା କିଏ ରେ? ଆରେ ଶଳା, ହେ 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 ହାଇ, ତତେ କ'ଣ ପଚାରୁଛି? କ'ଣ ଏପଟ ସେପଟ କ'ଣ ହଉଛୁ ଏ? ଘଟଣା କ'ଣ? ଶଳା ଭୂତ ଭଳିଆ ମୋ ଘର ଭିତରେ ପଶି ଆସି ଆଡୁକୁ ଦେଖୁଛୁ, ଛାଡୁକୁ ଦେଖୁଛୁ, ରାଣ୍ଡି ପୁଅ ଆଖି ମାରୁଛୁ। ମୁଁ ଦେଖୁଛି ତୋର ଯାବତୀୟ ଡିଫେକ୍ଟ। ତୁ କିଏ ବେ? ମାଇ ସେଲ୍ଫ ମିଷ୍ଟର ମୁସା। ମୂଷା? I M come from Mumbai. ଏ ମା, ତମେ ବମ୍ବେରୁ ଆଇଛ? ହଁ, ମୁଁ ଗୋଟେ ହିନ୍ଦୀ ରିମେକ୍ ଓଡ଼ିଆ ଫିଲ୍ମ କରିବାକୁ ଯାଉଛି, ସେଥିପାଇଁ ହିରୋଇନ ଖୋଜୁଛି। ଏ ମା, ତମ ଫିଲ୍ମର ନାଁ କ'ଣ? ଦି ଚାରିଟା ଟାଇଟଲ ଠିକ୍ କରିଛି, କିନ୍ତୁ କିଛି ଫାଇନାଲ କରିନି। ଏଇ ଯେମିତି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ। ଆଳା, କଦଳିଆ ନାଁଟା ଆସିକି କହିଦେଲା। ଆଚ୍ଛା, ସାଇଆ ଡାକୁଛି ଲୁଙ୍ଗିକି, ଚାଲ ଯିବା ଟୁଙ୍ଗିକି, ଏ ନାଁଟା କେମିତି ଲାଗୁଛି? ହେଇ, ଏଟା ପୁରୁଣା ହେଲାଣି। ଆଜିକାଲି ଫିଲ୍ମ ନା କେତେ ନୂଆ ସବୁ ହେଲାଣି। ଏବେ ରିସେଣ୍ଟ ପରା ଗୋଟେ ବର୍ତ୍ତମାନ ସେ କ'ଣ ଲଞ୍ଚ କରୁଥିଲା, କ'ଣ ତା ନାଁଟା, ବାଳ। ସେମିତି ଳ ଆକାରରେ ଗୋଟେ ନାଁ ଦଉନୁ। ଆଚ୍ଛା, ଠିକ ଅଛି। ହଁ। ଆମେ ବି ଳ ଲଗେଇ ଗୋଟେ ନାଁ ଦେଇଦବା। ହଁ, ଦଉନୁ। ଏଇ ଯେମିତି ରେଳ ତାଳ ଘୁଷୁରି ମଳ, ନହେଲେ ଫୁ ଫୁ ଫୁ, ଆଗକୁ କହ ନା ରାଣ୍ଡି ପୁଅ, ମୋ ଝିଅ ଠିଆ ହେଇଛି। ଆଉ ତୋ ଫିଲ୍ମର ହିରୋ କିଏ? ହିରୋ ଏ ମାଇସେଲ୍ଫ, ମୁଁ ନିଜେ hero cum director cum producer cum cameraman, କିନ୍ତୁ ଏବେ ଯାଏ ହିରୋଇନ ଖୋଜୁଛି। ବାପା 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 ବାପା, ଟିକେ ଠିଆ ହୋ। ତୁ ଏ ଯୋଉ କଥାବାର୍ତ୍ତା କରୁଛୁ କରୁଛୁ ଏମିତି ଏମିତି ଏମିତି, ଏଗୁଡ଼ା କ'ଣ? ତୋ ମା କ'ଣ ତତେ କ'ଣ ଇଏ ଆଇସ୍କ୍ରିମ ଖାଇକି ଜନ୍ମ କରିଥିଲା କି ଥରୁଛୁ? ହେଁ? ବାଇ ଦ we, ତମ ନାଁଟା କ'ଣ? ମୋ ନାଁ ଚୁଚୁନ୍ଦ୍ରି। ଚଳିବନି। କ'ଣ ଚଳିବନି? ଏ ନାଁଟା ଚଳିବନି। ହଁ, ତା ବାଛି ବାଛି ମୋ ଝିଅ ନାଁ ଦେଇଛି ଚୁଚୁନ୍ଦ୍ରି, ଏ ନାଁଟା ଭଲ ଲାଗୁନି? ଏ ନାଁଟାକୁ ଚେଞ୍ଜ କରିବାକୁ ପଡିବ। ଆଚ୍ଛା ହେଲା, ତମ ଫିଲ୍ମରେ କେମିତି ନାଁ ହେଲେ ଚଳିବ ସେଇଟା କହିଦଉନ, ମୋ ଝିଅ କହିଦବ। ଆଜିଠୁ ମୁଁ ତମକୁ ମୋ ଫିଲ୍ମର ହିରୋଇନ ଭାବେ ଚଏସ୍ କରିଲି। ଚାଲ ଚାଲ, ମୋ ସାଙ୍ଗରେ ଆମେ ଗୋଟେ ସ୍କ୍ରିନ୍ ଟେଷ୍ଟ କରିନେବା। ବାପା ଲୋ। ହଲୋ। ମତେ ଡାକୁଛି। ଇରେ ରାଣ୍ଡି ଛୁଆ ଡାକୁଛି, ପଳଉନୁ। ଇଏ ସୁଯୋଗ ହାତ ଛଡା କଲେ ଆଉ ଜମା ଚାନ୍ସ ପାଇବୁନି। ବାପା ଲୋ। ହଲୋ। ଯିବି। ଯା ଶୀଘ୍ର ଯା, ଡେରି କରନା। ଯା। ବାପା ଲୋ। ହଉ। ଡର ମାଡୁଛି। ଖାତାଟା ଦେ, ରାଣ୍ଡି ଛୁଆ ଡର ନା, ଆଗେଇ ଯା। ବାପା ଲୋ। ଶଳା, କହନ୍ତିନି ଏ ଆଲ୍ଲା जब देता है तो छप्पर फाड़ के देता है। ଶଳା, ଆଗକୁ ମୋ ଝିଅର ପରୀକ୍ଷାଟା, ଫାଇନାଲ ପରୀକ୍ଷା ଅଛି, ତା ପୂର୍ବରୁ ଫିଲ୍ମରୁ ଅଫର ଆସିଗଲାଣି। ଶଳା, ଆଗେ ରାଣ୍ଡି ଛୁଆ ମୋ ଝିଅଟା ଫିଲ୍ମରେ ହିରୋଇନ ହେଇସାରୁ, ତାପରେ ତ ଖାଲି ଯାବତୀୟ ଡିଫେକ୍ଟ ଆଉ।